ଝାରସୁଗୁଡ଼ାରେ ଜନ ଅସନ୍ତୋଷ। ପାଞ୍ଚ ମାସ ପରେ ବି ଅସହାୟ ଷାଠିଏ ପରିବାର। ନ୍ୟାୟ ଓ ହକ୍ ଦେବା ପାଇଁ ଟଙ୍କଧରଙ୍କ ଲଢ଼େଇ। ଝାରସୁଗୁଡ଼ା ସହରର ପାହାଡ଼ିପଡ଼ା ଉଚ୍ଛେଦ ହେବାର ପାଞ୍ଚ ମାସ ବିତିଲାଣି। ତଥାପି ଗରିବ ପରିବାରଗୁଡ଼ିକୁ ଥଇଥାନ ସକାଶେ କୌଣସି ପଦକ୍ଷେପ ନେଉନି ପ୍ରଶାସନ, ଯେଉଁଥିପାଇଁ ଷାଠିଏ ପରିବାରର ଶିଶୁ, ବୟସ୍କ ଓ ରୋଗିଣା ସମସ୍ତେ ଅସହାୟ ଅବସ୍ଥାରେ ରହିଛନ୍ତି। ଗତବର୍ଷ ନଭେମ୍ବର ଶେଷ ସପ୍ତାହରେ ଅସହ୍ୟ ଥଣ୍ଡା ହେଉଥିଲେ ହେଁ ମୁଣ୍ଡ ଉପରେ ଛାତ ଭାଙ୍ଗି ଦେଇଥିଲା ପ୍ରଶାସନ। ରାତିସାରା ଉଜାଗର ରହିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା ବସ୍ତିବାସିନ୍ଦାଙ୍କ। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁଇଟି ଟେଣ୍ଟ କରାଯାଇଥିବା ହେତୁ କିଛିଟା ଆଶ୍ୱସ୍ତି ମିଳୁଛି। ଏଣୁ ବସ୍ତିବାସିନ୍ଦାଙ୍କୁ ସରକାରଙ୍କ ଯୋଜନା ମୁତାବକ ସ୍ଥାୟୀ ଜମିପଟା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ପକ୍କା ଘର ପ୍ରଦାନ, ସ୍ଥାୟୀ ପଟା ନ ମିଳିବା ପର୍ଯ୍ୟନ୍ତ ମାଗଣାରେ ରହିବା, ଖାଇବା ଓ ଔଷଧ ଯୋଗାଇ ଦେବାକୁ ସେ ସମୟରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ପୂର୍ବରୁ ବସ୍ତି ଗଢ଼ି ଉଠୁଥିବା ଜମିକୁ ଲିଜ୍ରେ ଦିଆଯାଇଥିବାରୁ କୋର୍ଟର ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ଘର ଭଙ୍ଗାଯାଇଥିଲା, ଯେଉଁଥିପାଇଁ ଏବେ ବସ୍ତି ବାସିନ୍ଦା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଖରେ। ପ୍ରଶାସନ ସେମାନଙ୍କୁ ହଇରାଣ ହରକତ କରୁଥିବାରୁ ଏଥିରୁ ଉଦ୍ଧାର ପାଇଁ ସେମାନେ ଟଙ୍କଧରଙ୍କ ପାଖରେ ଗୁହାରି କରିଛନ୍ତି। ଟଙ୍କଧର ବି ସେଠାରେ ପ୍ରଚାର କରି ବେଶ୍ ଖୁସ୍। ମଣିଷ ଚନ୍ଦ୍ର ପୃଷ୍ଠକୁ ଯିବା ପାଇଁ ମଙ୍ଗଳ ଗ୍ରହରେ ଜାଗା ଖୋଜୁଛି, ସେତେବେଳେ ଶିଳ୍ପ ସମୃଦ୍ଧ ଏ ଝାରସୁଗୁଡ଼ା ଜିଲ୍ଲା, ଯେଉଁ ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ରାଜସ୍ୱରେ ସବୁଠୁ ବେଶୀ ଯୋଗଦାନ ଅଛି, ସେଠିକାର ମୋର ମାଆ ମାନେ, ସେଠିକାର ମୋର ଭାଇମାନେ, ସେଠିକାର ମୋର ଗୁରୁଜନ ମାନେ, ଭଉଣୀ ମାନେ ଏ 2023 ମସିହାରେ ଏଇ ପାଳ ତଳେ ରହୁଛନ୍ତି। ଆମେ ଶପଥ ନେଇଛୁ ଯେ ପର୍ଯ୍ୟନ୍ତ ଏଠି ଥିବା ଏ 40-50 ପରିବାରକୁ ଜମି ଏବଂ ଘର ନ ମିଳିଛି, ଏ ପ୍ରଶାସନକୁ ଏ ସରକାରକୁ ସିଏ ଶାନ୍ତିରେ ଶୋଇବାକୁ ଦେବୁ ନାହିଁ, ସଂଗ୍ରାମ ଜାରି ରହିବ। ସେପଟେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବି ଜୋର ଲଗାଇଛନ୍ତି। କୋଲାବିରା ବ୍ଲକର ରଘୁନାଥପାଲିଠାରେ ଏକ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି। ସମବେଦନାକୁ ଆୟୁଧ କରି ସେ ନିର୍ବାଚନ ଜିତିବାର ଆଶା ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ମାରାଥନ୍ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା। କିର୍ମିରା ବ୍ଲକର ଭାଲୁପତ୍ରାଠାରେ କର୍ମୀ ସମ୍ମିଳନୀ କରି ନିଜ ଦଳ ସପକ୍ଷରେ ଭୋଟ ମାଗିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଥିବେ ଯେ ମହିଳାଙ୍କ ପାଇଁ ବହୁତ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କର ଜନସାଧାରଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଡେଫିନେଟଲି ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଅଛି, ଆଶା କରୁଛୁ ଯେ ତାଙ୍କର ଏହି ଉତ୍ସାହକୁ ଦେଖିକି ଆସନ୍ତା ଦିନରେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ। ନୋମିନେସନ ଶେଷ ହୋଇଥିବା ବେଳେ ଝାରସୁଗୁଡ଼ାରେ ଏବେ ଜମିଲାଣି ନିର୍ବାଚନୀ ପ୍ରଚାର। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁ, ଅର୍ଗସ ନ୍ୟୁଜ।